ଗୋଟେ କଥା ଆମେ କହିପାରିବା, ଓଡ଼ିଶାର ଲୋକ ବହୁ ଦିନରୁ ଗୋଟାଏ ବିକଳ୍ପ ସନ୍ଧାନରେ ଥିଲେ, କିନ୍ତୁ ସେ ବିକଳ୍ପ କିଏ କଂଗ୍ରେସ ହେଇପାରିବ କି ଭାରତୀୟ ଜନତା ପାର୍ଟି ହେବ, ଓଡ଼ିଶାର ଲୋକ ସେ ନେଇକରି କେବେ ଗୋଟାଏ ସ୍ଥିର ନିଶ୍ଚିତ ହେଇପାରୁନଥିଲେ। କାରଣ ସେମାନେ ଦେଖୁଥିଲେ କଂଗ୍ରେସର ଯେଉଁ ନିଷ୍ଠା ଆନ୍ତରିକତା ରହିବା କଥା ଗୋଟେ ଶକ୍ତ ଦଳ ହେଇକରି ଏଠି ନିଜକୁ ଉପସ୍ଥାପିତ କରିବା ପାଇଁ ସେଇଟା ଦେଖାଯାଉନଥିଲା, ଏବଂ ଭାରତୀୟ ଜନତା ପାର୍ଟି ଯାହାକୁ ବେଳେବେଳେ ଓଡ଼ିଶାର ଲୋକ ବିଶ୍ୱାସ କରୁଥିଲେ, ସିଏ ବେଳେବେଳେ ଏମିତି ଗୋଟେ ଆଚରଣ ଦେଖାଉଥିଲା ଯେ ଲାଗୁଥିଲା ସିଏ ଗୋଟେ ଭିନ୍ନ ରାଜନୈତିକ ଦଳ ନୁହେଁ ବା ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ସହଯୋଗୀ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଅସ୍ମିତା କଥା ପ୍ରଥମ ଦିଲ୍ଲୀରେ ଉଠାଇଲେ, ଗୋଟେ ନ୍ୟୁଜ୍ ୱେୟାର ସର୍ଭିସକୁ ସେ ସାକ୍ଷାତକାର ଦେଇକରି, ସେଉଠୁ ଲୋକ ବିଶ୍ୱାସ କଲେ ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଓଡ଼ିଶାର ଅସ୍ମିତା ବିପଦରେ ଅଛି, ସେତେବେଳେ ଓଡ଼ିଶାର ଲୋକ ବିଶ୍ୱାସ କଲେ ବୋଧ ହୁଏ ଭାରତୀୟ ଜନତା ପାର୍ଟି ଏଥରକ ନିଜକୁ ବିକଳ୍ପ ଭାବରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ତ ସେଉଠୁ ଲୋକଙ୍କର ସାଇକୋଲୋଜିରେ ପରିବର୍ତ୍ତନ ଆସିଲା ଏବଂ ଲୋକ ଭାରତୀୟ ଜନତା ପାର୍ଟିକୁ ଅଧିକରୁ ଅଧିକ ବିଶ୍ୱାସ କରିବା ପାଇଁ ଲାଗିଲେ। ଏବଂ ତାପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ, ତାଙ୍କର ପ୍ରଥମ ବ୍ରହ୍ମପୁର ଭାଷଣ, ନବରଙ୍ଗପୁର ଭାଷଣରେ ଯେତେବେଳେ ଏଠି ସେ କହିଲେ ଯେ 1 ଜୁନ୍ 2024 ହେଉଛି ନବୀନ ପଟ୍ଟନାୟକ ସରକାରଙ୍କର ଏକ୍ସପାୟରି ଡେଟ୍, ସେହିଦିନଠାରୁ ଓଡ଼ିଶା ଲୋକ ବିଶ୍ୱାସ ନେଲେ ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଲୋକ ନିଜର ସମସ୍ତ ପ୍ରତିଷ୍ଠାକୁ ବାଜିରେ ଲଗେଇ କଥା ଘୋଷଣା କରୁଛନ୍ତି, ମାନେ ତାର ଅର୍ଥ ହେଉଛି ଯେ ଭାରତୀୟ ଜନତା ପାର୍ଟି ଇଜ୍ ସିରିୟସ୍ ଟୁ କଣ୍ଟେଷ୍ଟ ଇଲେକ୍ସନ୍ ଦିସ୍ ଟାଇମ୍। ତ ସେଇ ଦିନଠାରୁ ଆମେ କହିପାରିବା ଗୋଟେ 30 ଡେଜ୍ର ଗୋଟେ ସର୍ଜିକାଲ୍ ଅପରେସନ୍ ଆପଣଙ୍କର ଚଲେଇଲେ ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ଓଡ଼ିଶାର ଲୋକମାନଙ୍କର ଯେଉଁ ସାଇକୋଲୋଜି, ଯାହା ଆପଣ କହୁଛନ୍ତି ଯେ ଗୋଟେ ମାନସିକ ପ୍ରସ୍ତୁତି ମାନେ ହେଲା, ସେମାନେ ସିଧାସଳଖ ନିଷ୍ପତ୍ତି ନେଲେ ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ୍ ଦେବେ। ଭାରତୀୟ ଜନତା ପାର୍ଟିକୁ ଏତେ ପରିମାଣରେ ଭୋଟ୍ ଦେଲେ ଯେ ଭାରତୀୟ ଜନତା ପାର୍ଟି ନିଜେ ହିଁ ବିଶ୍ୱାସ କରିପାରିଲା ନାହିଁ ଯେ ଏଭଳିଆ ଗୋଟେ ରେଜଲ୍ଟ ହେବ। ତ ଆମେ ଏଇଟା କହିବାର, ବହୁତ ଦିନର ବିକଳ୍ପର ସନ୍ଧାନ ଥିଲେ, କିନ୍ତୁ ପ୍ରତିପକ୍ଷ ବିରୋଧୀ ଦଳଙ୍କର ଯେଉଁ ନିଷ୍ଠା ଆନ୍ତରିକତାର ସନ୍ଧାନରେ ଥିଲେ, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି କଥାଟା ଲୋକମାନଙ୍କୁ କହିଲେ ଯେ ଆମେ ନିଷ୍ଠାବାନ ଭାବରେ ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମେ ଉପସ୍ଥାପିତ କରୁଛୁ, ଆମକୁ ଭୋଟ୍ ଦିଅନ୍ତୁ, ଏବଂ ତାହା ହିଁ ଘଟିଲା। ଲୋକ ଭୋଟ୍ ଦେଲେ ଭାରତୀୟ ଜନତା ପାର୍ଟିକୁ, ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଇଜ୍ ଅଲ୍ ସେଟ୍ ଟୁ ଫର୍ମ ଗଭର୍ଣ୍ଣମେଣ୍ଟ ଇନ୍ ଓଡ଼ିଶା। ଅତୀତରେ ବହୁତ ଏଭଳି ଘଟଣା ଘଟିଛି, ଆପଣଙ୍କର ସୁଷମା ସ୍ୱରାଜଙ୍କର ବିଜେପି ସରକାର ଥିଲା ଦିଲ୍ଲୀରେ, ସେତେବେଳେ ଗୋଟେ ପିଆଜ ରେଟ୍ ବଢ଼ିଯାଇଥିଲା, ଏମିତି ତାକୁ ଇସ୍ୟୁ ତିଆରି କରାଗଲା, ସେ କେଇ ଦିନ ଭିତରେ ଇଲେକ୍ସନ୍ ପୂର୍ବରୁ ସୁଷମା ସ୍ୱରାଜଙ୍କର ସରକାର ଗଳି ପଡ଼ିଲା। ଏହି ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଆପଣଙ୍କର ମାନେ ଗୋଟେ ନାରା ଦେଇକରି, ଆପଣଙ୍କର 2G ସ୍କାମ୍ 3G ସ୍କାମ୍ ଦେଇକରି, ଆନ୍ନା ହଜାର ମୁଭମେଣ୍ଟ ଦେଇକରି ମାତ୍ର କେତେ ଦିନର ମାନେ ଗୋଟେ ଉଦ୍ୟମ କରିକି ସେଠି ମଧ୍ୟ କ୍ଷମତାକୁ ଆସିଲା। ସେମିତି ଆପଣ ଦେଖିବେ ଯେ ରାମ ମନ୍ଦିର, ବାବ୍ରି ମସଜିଦ ମାନେ ଯେତେବେଳେ ତାକୁ ଏଲ୍କେ ଆଡଭାନୀ ସେ ଇସ୍ୟୁକୁ ଉଠାଇକରି ଭାରତୀୟ ଜନତା ପାର୍ଟିକୁ ଆପଣଙ୍କର ଗୋଟେ ଛୋଟିଆ ଦଳ, ଗୋଟେ ବୃହତ ଦଳରେ ପରିଣତ କରିଦେଲେ। ତ ରାଜନୀତିରେ 2 ଜିନିଷ କାମ କରେ, ଆପଣ ଗୋଟେ ସଶକ୍ତ ଅର୍ଗାନାଇଜେସନ୍ ଗଠନ କରିବେ ବା ଗୋଟେ ସଶକ୍ତ ମାହୋଲ କ୍ରିଏଟ୍ କରିବେ। ଯେଉଁ ସଶକ୍ତ ଅର୍ଗାନାଇଜେସନ୍ ବଳରେ ଆପଣ ଇଲେକ୍ସନ୍ ଜିତିପାରିବେ ବା ସଶକ୍ତ ମାହୋଲ କରିକିରି ଦୃଢ଼ ଅର୍ଗାନାଇଜେସନ୍ ଥିବା ଏକ ରାଜନୈତିକ ଦଳର ଦୃମକୁ ଉପାଡ଼ି ଫିଙ୍ଗିଦେବେ, ଯେମିତି ଓଡ଼ିଶାରେ ହେଲା।